ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣମାନେ ସୁନ୍ଦର ଭାବରେ ରହିଥିବେ ଏବଂ ଆପଣମାନଙ୍କର ପରିବାର ମଧ୍ୟ ଜୟ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିଥିବେ। ତେଣୁ ଦେଖ ପିଲାମାନେ, ଆମେ ଯେଉଁ ଆଲୋଚନା କରୁଥିଲୁ ବା ମୁଁ କେତେ ଗୁଡ଼ିଏ ଭିଡ଼ିଓ ଆଲୋଚନା କରୁଥିଲି ପ୍ରତିଶବ୍ଦ, ଖାଲି ଯେ MRS syllabus ଅନୁସାରେ ନୁହେଁ, ଆପଣମାନେ ଯେଉଁ ପରୀକ୍ଷା ଦେବେ, ନେଟ୍ ଦିଅନ୍ତୁ ଓଡ଼ିଆ ବା OTET ଦିଅନ୍ତୁ ବା ଯେକୌଣସି ପରୀକ୍ଷା ଦିଅନ୍ତୁ, ଓଷ୍ଟେଟ୍ ହେଉ, ସିଟେଟ୍, BEd, ତେଣୁ ଆପଣଙ୍କୁ ଯେଉଁ ପଡ଼ୁଛି ପ୍ରତିଶବ୍ଦ, ତେଣୁ ଏହି ଭିଡ଼ିଓରେ ମୁଁ ପ୍ରତିଶବ୍ଦ ଗୁଡ଼ିକ ତୁମମାନଙ୍କୁ କେତେ ଗୁଡ଼ିକ ଆଣିଅଛି ଏବଂ ସୁନ୍ଦର ଭାବରେ ଆଲୋଚନା ମଧ୍ୟ କରିଦେଉଛି। ତେଣୁ ଦେଖ ପିଲାମାନେ, ଯେଉଁମାନେ ସୁନ୍ଦର ଭାବରେ ପ୍ରିପେୟାର ହେଉଛନ୍ତି, ଯେଉଁ ପକାଇଛନ୍ତି ହଷ୍ଟେଲ ୱାର୍ଡ଼େନ୍ MRS, ତେଣୁ ତାଙ୍କର ସିଲାବସ୍ ଅନୁସାରେ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଆଜି ଆଲୋଚନା କରିଦେଉଛି। ତେଣୁ ଆଉ ବିଳମ୍ବ ନକରି ତା'ର କେତେ ଗୁଡ଼ିଏ ଶବ୍ଦ ଗୁଡ଼ିକୁ ମୁଁ ଦେଖ ଆଲୋଚନା କରିଦେଉଛି। ତେଣୁ ଦେଖ, ପ୍ରଥମେ ଆମେ ଜାଣିବା ପ୍ରତିଶବ୍ଦ। ପ୍ରତିଶବ୍ଦ କହିଲେ ଆମେ ବୁଝିଥାଉ ଯେ ଆମ ଭାଷାରେ ଗୋଟିଏ ଅର୍ଥରେ ଅନେକ ଶବ୍ଦ ବ୍ୟବହାର କରାଯାଏ। ତେଣୁ ଯେଉଁ ଗୋଟେ ଶବ୍ଦ ଆମେ ଯେଉଁ ବ୍ୟବହାର କରିଥାଉ, ତା'ର ବିକଳ୍ପ ଶବ୍ଦକୁ ଆମେ କ'ଣ କହିଥାଉ ରେ? ପ୍ରତିଶବ୍ଦ ବୋଲି ଆମେ କହିଥାଉ। ତେଣୁ ଗୋଟିଏ ଶବ୍ଦକୁ ଆମେ ବାରମ୍ବାର ଉଚ୍ଚାରଣ କଲେ ଭଲ ଲାଗିନଥାଏ। ତେଣୁ ତା ବଦଳରେ ଆମେ ଯେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥାଉ, ତେଣୁ ତାହାକୁ ଆମେ କହିଥାଉ ପ୍ରତିଶବ୍ଦ ବା ବିକଳ୍ପ ଶବ୍ଦ ବୋଲି ଆମେ କହିଥାଉ। ତେଣୁ ଦେଖ, ଆଉ କ'ଣ କୁହାଯାଏ? ତେଣୁ ଏ ପ୍ରତିଶବ୍ଦ କ'ଣ କରିଥାଏ? ଆମର ବାକ୍ୟକୁ, ଆମର କହିବା ଶୈଳୀକୁ ସୁନ୍ଦର ସେ କରିଥାଏ। ତେଣୁ ପ୍ରତିଶବ୍ଦ ଜାଣିବା ଦ୍ୱାରା ଆମର ଶବ୍ଦ ଜ୍ଞାନ ମଧ୍ୟ ବଢ଼ିଥାଏ। ତେଣୁ ଯେତେବେଳେ ଆମେ ପ୍ରତିଶବ୍ଦ ନୂଆ ନୂଆ ବ୍ୟବହାର କରିଥାଉ, ଆମେ ଯେତେବେଳେ ଅଧ୍ୟୟନ କରୁ, ସୁନ୍ଦର ଭାବରେ ଆମର ବାକ୍ୟଟି କହିବା ଶୈଳୀ ମଧ୍ୟ ସୁନ୍ଦର ହୋଇଥାଏ ଏବଂ ଜ୍ଞାନ ମଧ୍ୟ ବଢ଼ିଥାଏ। ଏବଂ ତା ସହିତ ଆଉ କ'ଣ ହୁଏ ଦେଖ ନା, ଗୋଟିଏ ଅର୍ଥ ପ୍ରକାଶ ପାଇଁ ଆମେ ନୂଆ ନୂଆ ଶବ୍ଦ ମଧ୍ୟ କ'ଣ କରିଥାଉ, ବ୍ୟବହାର କରିଥାଉ ଏବଂ ଶିକ୍ଷା ଦେଇଥାଉ। ତେଣୁ ପ୍ରତିଶବ୍ଦ, ତେଣୁ ଆପଣମାନଙ୍କୁ ସୁନ୍ଦର ଭାବରେ ମୁଁ ଆଲୋଚନା କରିଦେଲି। ତେଣୁ ପ୍ରତିଶବ୍ଦର ଅର୍ଥ ହେଉଛି ଯେତେବେଳେ ଆମେ ଅନ୍ୟକୁ ବୁଝାଇବା ପାଇଁ ବା ନିଜେ କିଛି ଜ୍ଞାନ ଜାଣିବା ପାଇଁ ବା କିଛିକୁ ବା ଗୋଟିଏ ଅର୍ଥକୁ ଆମେ ଚାରି ପାଞ୍ଚଟି ଅର୍ଥରେ ଯେଉଁ ପରିପ୍ରକାଶ କରିଥାଉ, ତାହାକୁ ଆମେ ପ୍ରତିଶବ୍ଦ ବୋଲି କହିଥାଉ ବା ବିକଳ୍ପ ଶବ୍ଦ ବୋଲି କହିଥାଉ। ତେଣୁ ଦେଖ ପିଲାମାନେ, ବର୍ତ୍ତମାନ ମୁଁ ସୁନ୍ଦର ଭାବରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଯେଉଁ ଶବ୍ଦ ରହିଛି, ତା'ର ପ୍ରତିଶବ୍ଦ ଗୁଡ଼ିକୁ ସୁନ୍ଦର ଭାବରେ ଆଲୋଚନା କରିଦେଉଛି। ତେଣୁ ପିଲାମାନେ ବା ମୋର ବିଦ୍ୟାର୍ଥୀମାନେ, ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣମାନେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ରଖନ୍ତୁ। ଏବଂ ଯେଉଁମାନେ ସି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି, ଯେଉଁମାନେ ନୂଆ କରି ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ତେଣୁ ଆମେ ବର୍ତ୍ତମାନ ଗୋଟେ ଶବ୍ଦ ଅଛି ଅତିଥି। ଅତିଥିର ପ୍ରତିଶବ୍ଦ ହେଉଛି, ଦେଖ, ଆଉ କ'ଣ କହିଥାଉ? ପ୍ରଥମେ ବନ୍ଧୁ ମଧ୍ୟ କହିଥାଉ, ଅଭ୍ୟାଗତ, ଆଗନ୍ତୁକ କହିଥାଉ। ତେଣୁ ଅତିଥି, ଆମ ଘରକୁ ଯିଏ ଆସେ ତାକୁ ଆଗନ୍ତୁକ ଏବଂ ଆମ ଘରକୁ ଆସିଲା ପରେ ତାକୁ ଅଭ୍ୟାଗତ କରିଥାଉ ବା ଶୁଭେଚ୍ଛା କରିଥାଉ ଏବଂ ତାକୁ ମଧ୍ୟ ଆମେ ବନ୍ଧୁ ମଧ୍ୟ କହିଥାଉ। ପୁଣି ଆଉ ଗୋଟିଏ ହେବ କୁଟୁମ୍ବ ମଧ୍ୟ ହେବ, କୁଟୁମ୍ବ ମଧ୍ୟ ଆମେ କହିପାରିବା ଅତିଥିମାନଙ୍କୁ। ତେଣୁ ଲେଖି ହେଲା। ତାପରେ ଚାଲ ଅଗ୍ନି। ଅଗ୍ନିକୁ ଦେଖ ଆମେ କ'ଣ କହିଥାଉ? ନିଆଁ ମଧ୍ୟ ହେବ, ହଁ କି ନାହିଁ? ନିଆଁ। ତାପରେ ଅନଳ, ପାବକ, ବହ୍ନି। ବୁଝିପାରିଲେ ପିଲାମାନେ? ତେଣୁ ଅଗ୍ନିର ପ୍ରତିଶବ୍ଦ ହେଉଛି ଦେଖ ବହ୍ନି, ପାବକ, ଅନଳ ଏବଂ ନିଆଁ। ତାପରେ ଚାଲ ଆଗକୁ ଦେଖ ଆକାଶ। ତେଣୁ ଆକାଶର ପ୍ରତିଶବ୍ଦ ଦେଖନ୍ତୁ ନଭ, ଅନନ୍ତ, ଅମ୍ବର, ଗଗନ, ଅନ୍ତରୀକ୍ଷ, ଆକାଶ ଏବଂ ଗଗନ ମଧ୍ୟ କୁହାଯାଏ, ହଁ କି? ତାପରେ ଦେଖ ଅମୃତ। ଅମୃତର ପ୍ରତିଶବ୍ଦ ହେଲା ବା ବିକଳ୍ପ ଶବ୍ଦ ହେଲା ସୁଧା, ଅମୀୟ, ପୀୟୁଷ, ଅମୃତ। ଏବଂ ଜଳର ଦେଖ ନର, ପୟ, ତୟ, ସଲିଳ, ଜୀବନ, ବାରି, ଉଦକ। ତେଣୁ ଦେଖ ପିଲାମାନେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ମଧ୍ୟ ଜଳର ପ୍ରତିଶବ୍ଦ, ଏଇଟା ସେ ପକାଏ ସଲିଳ, ଦେଖୁଥିବେ। ତେଣୁ ତା'ର ସ୍ପେଲିଂ ଦେଖନ୍ତୁ, ଦନ୍ତ ସ ଲରେ ଶିଳ, ସଲିଳ, ସଲିଳ। କିନ୍ତୁ ସେ ଯେତେବେଳେ ତୁମକୁ କ'ଣ କରୁଥିବ ନା ପ୍ରତିଶବ୍ଦ ପକାଇଥିବ, ସେତେବେଳକୁ ସେ ଦେଇଦେଇଥିବ, ଦେଖିବ ଦୀର୍ଘିକା ଦେଇଥିବ। ତେଣୁ ଇଏ ଯେଉଁ ସଲିଳ ହେଲା, ଏଇଟା ହେଉଛି ଭୁଲ। ତେଣୁ ଆପଣମାନେ ମନେ ରଖିଥିବେ, ସଲିଳ ତାର ସ୍ପେଲିଂଟିକୁ ଦେଖନ୍ତୁ, ଜଳ। ତାପରେ ଦେଖ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ଦେଖନ୍ତୁ। ପ୍ରଥମେ ଜାଣିଛୁ ରବି, ଜାଣିଛନ୍ତି, ଦିବାକର ମଧ୍ୟ କୁହାଯାଏ, ଦୀନବନ୍ଧୁ, ଭାସ୍କର, ପ୍ରଭାକର, ସୁର, ଆଦିତ୍ୟ, ଅଂଶୁମାନ। ଦେଖନ୍ତୁ, ଏଇଟା ଗୋଟେ ନୂଆ ଶବ୍ଦ ପାଇଲେ, ଅଂଶୁମାନ। ଏବଂ ଆଉ ଗୋଟେ ହେଲା ତପନ। ତପନ ମଧ୍ୟ ଆପଣମାନେ ଜାଣିଥିବେ। ତାପରେ ଆଗକୁ ପିଲାମାନେ ଦେଖ ପୃଥିବୀ। ଦେଖ ପୃଥିବୀ, ପୃଥିବୀର ପ୍ରତିଶବ୍ଦ ହେଉଛି ଅବନୀ, ମେଦିନୀ, ମହୀ, ଧରା, ଧରିତ୍ରୀ, ଧରଣୀ, ରସା। ତାପରେ ଦେଖ ସମୁଦ୍ରର ବାରିଧ, ବାରାନିଧ, ପାରାବାର, ସାଗର, ସିନ୍ଧୁ, ଅର୍ଣ୍ଣବ, ରତ୍ନାକର, ଜଳନିଧ, ପୟୋଧି। ଏଠି ପିଲାମାନେ ପୟୋଧି, ପୟୋଧି ସମୁଦ୍ର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣମାନେ ନିହାତି ଲାଇକ୍ କରନ୍ତୁ। ଯେଉଁଠି ଆପଣମାନେ ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ବିନା ସ୍କିପ୍ କରି ବା ଥରେ ଦୁଇଥର କରି ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝି ମଧ୍ୟ ପାରିବେ। ତାପରେ ଦେଖ ପଦ୍ମ। ପଦ୍ମ ଫୁଲର ପ୍ରତିଶବ୍ଦ ହେଉଛି ପଙ୍କଜ, ବାରିଜ, ସରୋଜ, କମଳ, ନୀରଦ, ସରସିଜ, ଅରବିନ୍ଦ, ସାରସ, ରାଜୀବ। ତାପରେ ଦେଖ ପର୍ବତର ପ୍ରତିଶବ୍ଦ ଶିଖରୀ, ମହୀଧର, ଅଚଳ, ଶୈଳ, ଭୂଧର। ଏଇଟା ଦେଖ ଗୋଟିଏ ପିଲାମାନେ ପର୍ବତର ପ୍ରତିଶବ୍ଦ, ଏଇଟାକୁ ଲେଖି ରଖନ୍ତୁ ପିଲାମାନେ। ଯେଉଁଗୁଡ଼ିକ ମୁଁ ପିଲାମାନେ ଗୁରୁତ୍ୱ କହୁଛି, ଆପଣମାନେ ନିହାତି ସେଗୁଡ଼ିକ ଲେଖି ରଖନ୍ତୁ। ଦେଖିବେ, ସେଇଗୁଡ଼ିକ ହିଁ ପରୀକ୍ଷାରେ ସେ ବାରମ୍ବାର ପକାଉଛି। ତାପରେ ଦେଖ ହସ୍ତି। ହସ୍ତିର ବିପରୀତ ଶବ୍ଦ ଦେଖନ୍ତୁ, ବାରଣ, ମାତାଙ୍ଗ, କରି, କୁଞ୍ଜର, ଗଜ। ତାପରେ ଚାଲନ୍ତୁ ପବନର ପ୍ରତିଶବ୍ଦ ବାତ, ପ୍ରଭଞ୍ଜନ, ଅନିଳ, ମରୁତ, ସମରଣ, ଗନ୍ଧବହ। ତାପରେ ଫୁଲର ପ୍ରତିଶବ୍ଦ ଦେଖନ୍ତୁ, କୁସୁମ, ସୁମ, ସୁମନ, ପ୍ରସୂନ, ପୁଷ୍ପ। ଏ ଫୁଲ ମଧ୍ୟ ପିଲାମାନେ ବହୁତ ଗୁରୁତ୍ୱ। କୁସୁମ ପ୍ରତିଶବ୍ଦ ଗୁଡ଼ିକ ମନେ ରଖିଥାନ୍ତୁ। ଆଉ ଥରେ ଆଲୋଚନା କରିଦେଉଛି, କୁସୁମ, ସୁମ, ସୁମନ, ପ୍ରସୂନ, ପୁଷ୍ପ। ଟିକେ ସ୍ପେଲିଂ ଗୁଡ଼ିକ ମନେ ରଖିଥାନ୍ତୁ। ତାପରେ ଦେଖ ଆଗକୁ ନା ବିଷ୍ଣୁପଦ। ବିଷ୍ଣୁପଦ ଦେଖ, ଆକାଶ, ନଭ, ଅମ୍ବର, ଅଭ୍ର, ବ୍ୟାମ। ବ୍ୟାମ ମାନେ ବି ଆମେ ଜାଣିଥାଉ ସୂର୍ଯ୍ୟ, ହଁ କି ନାହିଁ? ବିଷ୍ଣୁପଦ, ବିଷ୍ଣୁପଦ ଅର୍ଥର ଅର୍ଥ ହେଉଛି ଆମର ଆକାଶ। ତେଣୁ ଆକାଶର ଅନ୍ୟ ନାମ ହେଉଛି ଆକାଶ, ନଭ, ଅମ୍ବର, ଅଭ୍ର, ବ୍ୟାମ। ବ୍ୟାମ ମାନେ ହେଉଛି ଆକାଶ। ତାପରେ ବିଷ୍ଣୁପଦୀ ଦେଖନ୍ତୁ, ବିଷ୍ଣୁପଦୀର ପ୍ରତିଶବ୍ଦ ହେଉଛି ଗଙ୍ଗା, ଭାଗୀରଥୀ, ମନ୍ଦାକିନୀ, ପାବନୀ, ସୁରଧୁନି। ତାପରେ ନଦୀର ଦେଖ, ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ନଦୀର ମଧ୍ୟ ପ୍ରତିଶବ୍ଦ ଗୁଡ଼ିକ ମନେ ରଖିଥାନ୍ତୁ, ସରିତ, ତଟନୀ, ଗିରିକୁମାରୀ, ତରଙ୍ଗିଣୀ, ଶୈବାଳିନୀ, ସ୍ରୋତସ୍ୱିନୀ। ଏଇଟା ପିଲାମାନେ ସ୍ରୋତସ୍ୱିନୀ ହେବ, ନିମଗ୍ନଗା, ନିମଗ୍ନା। ଦେଖ, ଆଉ ଥରେ କହୁଛି, ନଦୀର ପ୍ରତିଶବ୍ଦ ଗୁଡ଼ିକ ସରିତ, ତଟନୀ, ଗିରିକୁମାରୀ, ତରଙ୍ଗିଣୀ, ଶୈବାଳିନୀ, ସ୍ରୋତସ୍ୱିନୀ, ନିମ୍ନଗା, ନିମ୍ନଗା। ତାପରେ ଦେଖ ପକ୍ଷୀ। ଏ ପକ୍ଷୀର ମଧ୍ୟ ବହୁତ ଗୁରୁତ୍ୱ ପିଲାମାନେ। ଖଗ କୁହାଯାଏ, ବିହଙ୍ଗ କୁହାଯାଇଥାଏ, ବିହଗ, ବିହଙ୍ଗମ। ଏଇଟା ହେଉଛି ଦ୍ୱିଜ ପିଲାମାନେ, ଦ୍ୱିଜ ମଧ୍ୟ କୁହାଯାଏ, ଚଢ଼େଇ ମଧ୍ୟ ଆମେ କହିଥାଉ। ତାପରେ ଦେଖ ମୟୂର, କେକି, ଶିଖି, କଳାପ, ହଁ କି ନାହିଁ? ତାପରେ ଚାଲନ୍ତୁ ଆଗକୁ ଯିବା। ଦେଖ ମେଘ। ମେଘର ମଧ୍ୟ ପ୍ରତିଶବ୍ଦ ବାରିଦ, ନୀରଦ, ଅମ୍ବୁଦ, ଜୀମୂତ, ଅଭ୍ର, ବାରିବାହନ, ମୁଦିର। ତାପରେ ଦେଖ ଲକ୍ଷ୍ମୀ, କମଳା, ରମ୍ଭା, ପଦ୍ମାଳୟା, ପଦ୍ମା, ଲୋକମାତା। ସକାଳ, ଉଷା, ପ୍ରାତଃ, ପ୍ରଭାତ, ପ୍ରତ୍ୟୁଷ। ତାପରେ ହାତର ଦେଖ ପ୍ରତିଶବ୍ଦ ଗୁଡ଼ିକ ନା କର, ପାଣି, ଭୁଜ, ବାହୁ। ରାତିର ପ୍ରତିଶବ୍ଦ, ଏଇଟା ମଧ୍ୟ ବହୁତ ଗୁରୁତ୍ୱ ପିଲାମାନେ, ରାତିର ମଧ୍ୟ ଦେବ। ଶର୍ବରୀ, ବିଭାବରୀ, ରଜନୀ, ଯାମିନୀ, ନିଶୁଥୁନି। ତାପରେ ଦେଖ, ଚାକରର ମଧ୍ୟ ଶୁଣିଯାଇଥାଉ। ପ୍ରତିଶବ୍ଦ ଗୁଡ଼ିକ ହେଉଛି ଭୃତ୍ୟ, କିଙ୍କର, ଅନୁଚର, ସେବକ, ଦାସ, ଅନୁଗ୍ରାହୀ। ତାପରେ ଗାଈର ପ୍ରତିଶବ୍ଦ ଦେଖ, ଗାଭୀ, ଧେନୁ, ଗୋ ମାତା। ତାପରେ ଘୋଡ଼ାର ବାଜି, ତୁରଙ୍ଗ, ଘଟକ, ଅଶ୍ୱ। ଯଦି ପିଲାମାନେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କର ପିଲାମାନେ ସମସ୍ତେ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗସାଥି ଗ୍ରୁପ୍ରେ ସେୟାର କରନ୍ତୁ। ସେମାନେ ମଧ୍ୟ ଭିଡ଼ିଓ ଗୁଡ଼ିକୁ ଦେଖି ନିହାତି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯେଉଁମାନେ ଆଶା ରଖିଛନ୍ତି ଆଗକୁ ଯିବା ପାଇଁ, ଭଲ ଟିଚର୍ ହେବା ପାଇଁ ବା ଯେକୌଣସି ସେମାନଙ୍କର ଯେଉଁ ଆଶା ବା ଏମ୍ ରଖିଛନ୍ତି, ତେଣୁ ସେମାନଙ୍କ ପାଖକୁ ନିହାତି ଆପଣମାନେ ପହଞ୍ଚାନ୍ତୁ। ଏବଂ ଯଦି ଭିଡ଼ିଓ ଗୁଡ଼ିକୁ ଲାଗୁଛି, ନିହାତି ମତାମତ ଦିଅନ୍ତୁ। ଯେଉଁଠି କୌଣସି ଭୁଲ ହେଉଛି, ତାହା ମଧ୍ୟ ଆପଣମାନେ କୁହନ୍ତୁ। ଦେଖ, ତାପରେ ଝିଅ। ଝିଅର ପ୍ରତିଶବ୍ଦ ହେଉଛି ଦେଖ, କନ୍ୟା, ଦୁହିତା, ତନୟା, ଆତ୍ମଜା, ନନ୍ଦିନୀ। ଝଡ଼ର ପ୍ରତିଶବ୍ଦ ଦେଖନ୍ତୁ, ଝଟିକା, ପ୍ରଭଞ୍ଜନ, ବାତ୍ୟା। ତାପରେ ବୃକ୍ଷର ପ୍ରତିଶବ୍ଦ ଦେଖନ୍ତୁ, ପାଦପ, ବିଡ଼ପି, ଦ୍ରୁମ, ତରୁ, ମହି, ରୁହ, ସାକ୍ଷୀ। ସାକ୍ଷୀ, ଏଇଟା ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇ ମହିରୁହଟା। ତେଣୁ ବୃକ୍ଷର ପ୍ରତିଶବ୍ଦ ହେଉଛି ମହିରୁହ। ତାପରେ ଦେଖ, ଶତ୍ରୁ, ଅରି, ଅରାତି, ବୈରୀ, ରିପୁ। ଶତ୍ରୁର ପ୍ରତିଶବ୍ଦ। ତାପରେ ଦେଖ, ଗଙ୍ଗାର ପ୍ରତିଶବ୍ଦ ନା ଭାଗୀରଥୀ, ମନ୍ଦାକିନୀ, ସୁରଧୁନି, ପାବନୀ, ତ୍ରିପଥଗା, ତ୍ରିସ୍ରୋତା। ତାପରେ ଇନ୍ଦ୍ରଙ୍କର ଦେଖ ନା ବାସବ, ମଘବା, ସୁରପତି, ସୁନାଶିର, ସହସ୍ରାକ୍ଷ, ମେଘବାହନ, ପୁରନ୍ଦର, ସତୀ ନା ସଚିପତି। ତେଣୁ ସଚିପତି। ତାପରେ ଦେଖ, ଆଖିର ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ଏ ଦୁଇଟା ଶବ୍ଦ, ଏ ଆଖି ବି, ଘର ବି, ଏଗୁଡ଼ିକ ବାରମ୍ବାର ପକାଏ ପରୀକ୍ଷାରେ। ଆଖିର ପ୍ରତିଶବ୍ଦ ଦେଖ, ନୟନ, ଦୃଷ୍ଟି, ଚକ୍ଷୁ। ଏବଂ ଘରର ପ୍ରତିଶବ୍ଦ ଗୁଡ଼ିକ ଦେଖ, ଗୃହ, ଆଳୟ, ନିଳୟ, ବାସ। ତାପରେ ଦେଖ, ଇଚ୍ଛା। ଇଚ୍ଛାର ଦେଖ, କାମନା, ବାସନା, ଲାଳସା, ଅଭିଳାଷ। ତାପରେ ଦେଖ, ସଞ୍ଜର। ସଞ୍ଜର ପ୍ରତିଶବ୍ଦ ହେଉଛି ସାୟାହ୍ନ, ସାୟାହ୍ନ। ତାପରେ ହେଉଛି ସାୟକାଳ, ପ୍ରଦୋଷ, ପ୍ରୀତି ପ୍ରସୁ, ସନ୍ଧ୍ୟା। ଟିକେ ପିଲାମାନେ ବହୁତ କଠିନ ଶବ୍ଦ ଗୁଡ଼ିକ ଆଉ ଥରେ ମୁଁ ଆଲୋଚନା କରିଦେଉଛି। ଦେଖ, ସଞ୍ଜର କ'ଣ ହେଉଛି? ଆମେ ଜାଣିଛୁ ସନ୍ଧ୍ୟା ମଧ୍ୟ କୁହାଯାଏ, ପ୍ରଦୋଷ ମଧ୍ୟ ଜାଣିଥିଲୁ। ଏବଂ ତାର ଦେଖ, ପ୍ରୀତି ପ୍ରସୁ, ତାପରେ ସାୟଙ୍କାଳ, ତାପରେ ଆଉ ଗୋଟେ ଶବ୍ଦ ଦେଖନ୍ତୁ, ସାୟାହ୍ନ, ସାୟାହ୍ନ, ସାୟାହ୍ନ। ତେଣୁ ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତାପରେ ଦେଖ, ସୁନ୍ଦରର ପ୍ରତିଶବ୍ଦ କ'ଣ ହେଉଛି ନା ମନୋହର, ରମ୍ୟ, ସୁରମ୍ୟ, ଚାରୁ, ରୁଚିର, ମଞ୍ଜୁଳ, କମନୀୟ, ଅଭିରାମ। ତାପରେ ଦେଖ, ସର୍ବଦା, ନିତ୍ୟ, ଅବିରତ, ସତତ, ଅନିଶ, ନିରତ, ଆଶ୍ରନ୍ତ, ଅନବରତ। ତାପରେ ପିଲାମାନେ ଆଗକୁ ଦେଖ, ସମ୍ରାଟର ପ୍ରତିଶବ୍ଦ ହେଉଛି ରାଜେଶ, ଅଧୁରାଜ, ସାର୍ବଭୌମ। ସମ୍ରାଟର ପ୍ରତିଶବ୍ଦ। ଶଠ। ଶଠର ହେଉଛି ନା ପ୍ରବଞ୍ଚକ, ପ୍ରତାରକ, ବଞ୍ଚକ। ଏଇଟା ଗୋଟେ ପିଲାମାନେ ବହୁତ ଗୁରୁତ୍ୱ। ଶରୀରର କାୟା, କଳେବର, ଅଙ୍ଗ, ତନୁ, ଅପଘନ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲା। ଆଉ ଥରେ ଆଲୋଚନା କରିଦେଉଛି। ଦେଖ, କାୟା, କଳେବର, ଅଙ୍ଗ, ତନୁ, ଅପଘନ। ଏଇଟା ପରୀକ୍ଷାରେ ପକାଏ ବାରମ୍ବାର, ଅପଘନ। ତାପରେ ଦେଖ, ଆଗକୁ ଯିବା। ଶୀଘ୍ର। ଶୀଘ୍ରର ପ୍ରତିଶବ୍ଦ ଦେଖ, ବା ବିକଳ୍ପ ଶବ୍ଦ ହେଉଛି ତ୍ୱରିତ, ସତ୍ୱର, ଚଞ୍ଚଳ, ଆଶୁ, ଦ୍ରୁତ, କ୍ଷିପ୍ର, ଅବିଳମ୍ବିତ। ଅବିଳମ୍ବିତ। ତାପରେ ଶୁଭର ଦେଖ, ଭଦ୍ର, ଶ୍ରେୟ, ଶିବ, କୁଶଳ, କଲ୍ୟାଣ, ମଙ୍ଗଳ, କ୍ଷମ। ଲହରୀର ପ୍ରତିଶବ୍ଦ ଦେଖ, ବୀଚି, ତରଙ୍ଗ, ଢେଉ, ଉର୍ମି, ହିଲ୍ଲୋଳ। ତାପରେ ଲତାର ବଲ୍ଲୀ, ବ୍ରତତୀ, ବଲ୍ଲରୀ। ତାପରେ ସାପ ଦେଖ, ସାପର ପ୍ରତିଶବ୍ଦ ହେଉଛି କୁଣ୍ଡଳୀ, ଫଣୀ, ଅହି, ଭୂଦଂଶ, ଚକ୍ଷୁ ସ୍ରବା। ଆଉ ଥରେ ଆଲୋଚନା କରୁଛେ ପିଲାମାନେ, ସାପର ପ୍ରତିଶବ୍ଦ ଦେଖ, କୁଣ୍ଡଳୀ, ଫଣୀ, ଅହି, ଭୂଦଂଶ, ଚକ୍ଷୁ ସ୍ରାବା। ତାପରେ ସର୍ବଦାର ସଦା, ନିରନ୍ତର, ଅବିରତ, ଅବିଶ୍ରାନ୍ତ, ସବୁବେଳେ। ତାପରେ ଦେଖ, ଯୁଦ୍ଧର ପ୍ରତିଶବ୍ଦ ହେଉଛି, ଯୁଦ୍ଧର ହେଉଛି ସମର, ରଣ, ସଂଗ୍ରାମ। ଏଇଟା ହେବ ଦ୍ୱନ୍ଦ୍ୱ ପିଲାମାନେ, ଦରେ ବ ଦନ୍ତ ନରେ ଦ ତହିଁରେ ବ, ଦ୍ୱନ୍ଦ୍ୱ, ଏମିତି ସ୍ପେଲିଂଟା ପିଲାମାନେ, ଦ୍ୱନ୍ଦ୍ୱ। ତା ମଧ୍ୟ ଯୁଦ୍ଧକୁ ଆମେ ବୁଝିଥାଉ। ତାପରେ ଦେଖ, ଯମରାଜାଙ୍କର ପ୍ରତିଶବ୍ଦ ହେଉଛି ଧର୍ମରାଜ, ସମନ, କାଳ, ଅନ୍ତକ, ଦଣ୍ଡଧର, କୃତାନ୍ତ। ମୁନିବ ନାୟକ, ପ୍ରଭୁ, କର୍ତ୍ତା, ସ୍ୱାମୀ। ଭ୍ରମରରେ ଦେଖ, ମଧୁପ, ମଧୁପାୟୀ, ମଧୁମକ୍ଷିକା, ଷଷ୍ଠବ୍ଦ, ଭୃଙ୍ଗ, ଅଳି, ମଧୁଲିଟି। ମଧୁଲିଟି। ତାପରେ ଦେଖ ଭାଇ, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଏ ଭାଇର ମଧ୍ୟ ଦେଖ, ଭ୍ରାତା, ସହୋଦର, ସହୋଦର। ଆଉ ଥରେ କହୁଛି ଦେଖ ପିଲାମାନେ, ଭ୍ରାତା ମଧ୍ୟ କହିଥାଉ, ସହୋଦର ଆଉ ସହୋଦର କହିଥାଉ। ଭଉଣୀ ମଧ୍ୟ ଟିକେ ଗୁରୁତ୍ୱପୂର୍ଣ୍ଣ ଦେଖ, ଭଗିନୀ, ତାପରେ ସହୋଦରା, ତାପରେ ଦୁହିତା, ହଁ କି ନାହିଁ, ଦୁହିତା ମଧ୍ୟ ଆମେ କହିଥାଉ। ତାପରେ ଦେଖ ଭାଗ୍ୟ, ବିଧ, ନିୟତି, ଦୈବ। ତାପରେ ବିଜୁଳିର ଦେଖ ପ୍ରତିଶବ୍ଦ ହେଉଛି ଚପଳା, ବିଦ୍ୟୁତ୍, କ୍ଷୀଣପ୍ରଭା, ଘନଲତା, ତଡ଼ିତ୍, ସୌଦାମିନୀ। ତାପରେ ଆଗକୁ ଚାଲ, ବ୍ରହ୍ମା ଦେଖ, ବ୍ରହ୍ମାର ପ୍ରତିଶବ୍ଦ ହେଉଛି ପ୍ରଜାପତି, ବିଧ, ବିଧାତା, ଧାତା, ବିରଞ୍ଚ, କମଳାସନ, ବେ, ପିତାମହ, ଚତୁରାନନ। ତେଣୁ ଯେଉଁମାନେ ସି ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି, ସି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ସକାଳ। ଆଶା କରୁଛି ସମସ୍ତେ ମଧ୍ୟ, ଆଉ ଥରେ ଭଗବାନଙ୍କ ପାଖରେ ମୁଁ ନିବେଦନ କରୁଛି, ସମସ୍ତେ ଭଲରେ ରହିଥାନ୍ତୁ ଏବଂ ସୁନ୍ଦର ଭାବରେ ପ୍ରସ୍ତୁତ ହୁଅନ୍ତୁ ଯେକୌଣସି ପରୀକ୍ଷା ପାଇଁ। ସୁନ୍ଦର ଭାବରେ ଆପଣମାନେ ପାଠର ଶୈଳୀ ଏବଂ ସୁନ୍ଦର ଭାବରେ ନୋଟ୍ କରି ଏବଂ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇକି ରୁହନ୍ତୁ। ଆପଣମାନେ ଯେଉଁଠି ଅସୁବିଧା ହେଉଛି, ମୋତେ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତା ମଧ୍ୟ ଦେଖିପାରିବେ ଭିଡ଼ିଓ ଗୁଡ଼ିକ, ବା ଆପଣଙ୍କର ଯେକୌଣସି ଅସୁବିଧା ହେଉଛି, ତେଣୁ ଆପଣମାନେ କମେଣ୍ଟ ଦ୍ୱାରା ମଧ୍ୟ ମୋତେ ଜଣାଇପାରିବେ, ଯାହାଫଳରେ ମୁଁ ନିହାତି ଆପଣମାନଙ୍କର ଯେଉଁ ଅସୁବିଧାର ଯେଉଁ ପାଠ ଶୈଳୀରେ ସେଗୁଡ଼ିକ ମୁଁ ନିଶ୍ଚୟ ଆଲୋଚନା ମଧ୍ୟ କରିଦେବି। ତାପରେ ଦେଖ ବଗିଚା, ଏଇଟା ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ବଗିଚାର ଦେଖ ପ୍ରତିଶବ୍ଦ ହେଉଛି ଉଦ୍ୟାନ, ଉପବନ, ଆରାମ, ବାଟିକା। ତାପରେ ଦେଖ ବାସନା, ଗନ୍ଧ, ସୁଗନ୍ଧ, ସୁବାସ, ସୌରଭ, ପରିମଳ। ପାପର ଦେଖ କଳୁଷ, ଅଘ, ଦୁରିତ, ଦୁଷ୍କୃତ। ଦୁଷ୍କୃତ। ଚାଲ ଆଗକୁ ଦେଖ ପିଲାମାନେ, ପୋଖରୀ, ଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ପୋଖରୀ, ପୋଖରୀର ପ୍ରତିଶବ୍ଦ ଗୁଡ଼ିକ ମନେ ରଖିଥାନ୍ତୁ। ତାକୁ କ'ଣ କୁହାଯାଏ ନା ସରସୀ, ପୁଷ୍କରିଣୀ, ତଡ଼ଗ, ସରୋବର, କାସର। ଆଉ ଥରେ ଶୁଣନ୍ତୁ ପିଲାମାନେ, ଦେଖ ନା ସରସୀ, ପୁଷ୍କରିଣୀ, ତଡ଼ଗ, ସରୋବର, କାସର। ତାପରେ ପତ୍ର ମଧ୍ୟ ବହୁତ ଗୁରୁତ୍ୱ ପିଲାମାନେ, ପଲ୍ଲବ, ପର୍ଶ, କିଶଳୟ, ଛଦନ। ତାପରେ ଦେଖ, ନାରୀର ଲଳନା, ପ୍ରମଦା, ଅଙ୍ଗନା, ଅବଳା, କାମିନୀ। ତାପରେ ପିଲାମାନେ ପତାକା, କେତୁ, କେତନ, ଧ୍ୱଜା, ନିଶାଣ, ବାନା। ଆଉ ଗୋଟେ ରହିଲା ପିଲାମାନେ ଅଶ୍ରୁ। ଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଅଶ୍ରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାର ପ୍ରତିଶବ୍ଦ ହେଉଛି ଦେଖ ନା ଲୁହ ଲୋତକ, ଲୁହ ଲୋତକ। ତେଣୁ ପିଲାମାନେ, ମୋତେ ଏଇଠି ବିଦାୟ ଦିଅନ୍ତୁ ବା ବିରାମ ଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ କେତେ ଗୁଡ଼ିକ ପୁଣି ରହିଗଲା, ସେଗୁଡ଼ିକ ମୁଁ ଆଉ ଥରେ ଆଲୋଚନା କରିଦେବି। ତେଣୁ ରହୁଛି। ଜୟ ଜଗନ୍ନାଥ। ଶ୍ରୀ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଶୁଭକାମନା। ରହୁଛି। ସମସ୍ତେ ଭଲ ରହିଥାନ୍ତୁ ଏବଂ ଆପଣମାନଙ୍କର ଆଶା, ଆକାଂକ୍ଷା, ଲକ୍ଷ୍ୟ ସବୁ ପରିପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ। ପୁଣି ଆଉ ଥରେ ପିଲାମାନେ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ।